ଖଣ୍ଡଗିରି ବାରବୂଜାରେ ମୁଁ 365 ଦିନ ରୁହେ ମନ୍ଦିରରେ। 12 ହାତ ଖଣ୍ଡା ଖୋଜା ଚାଲିଛି, ବୁଝିଲେ ତ? ଖଣ୍ଡଗିରିରେ ଖଣ୍ଡ କ୍ଷୀରି 70-80 ହଜାର ଲୋକଙ୍କ ପାଇଁ ହେଇଥିଲା। ଆମେମାନେ ସମସ୍ତେ ଜାଣିଛୁ, ସ୍କ୍ରିନ୍ ପରଦାରେ ଥିବା ଲୋକ ସବୁବେଳେ ହିରୋ ହୋଇଥାନ୍ତି, କିନ୍ତୁ ପଛରେ ଥାନ୍ତି କ୍ୟାମେରାମ୍ୟାନ୍। ସେଇଭଳି ଭାବରେ ଆମେ ସମସ୍ତେ ସାଧୁସନ୍ଥଙ୍କୁ ତ ଦେଖୁଛନ୍ତି, କିନ୍ତୁ ସାଧୁସନ୍ଥଙ୍କୁ ଯେଉଁମାନେ ସେବା କରୁଛନ୍ତି, ତାଙ୍କର ଦେଖଣାବେଖଣା କରୁଛନ୍ତି, ଆମେ ତାଙ୍କ ବିଷୟରେ କିଛି ଜାଣିନେ। ଆଜି ଆସନ୍ତୁ, ଆମେ ଖଣ୍ଡଗିରି ମେଳା ଆସିଥିଲୁ। ଖଣ୍ଡଗିରି ମେଳାରେ ଆମର ନାଗାବାବୁ ଜଣେ ଅଛନ୍ତି ଆଉ ତାଙ୍କ ପାଖରେ ଜଣେ ସେବାୟତ ଥିଲେ। ତାଙ୍କୁ ଆମେ ପଚାରି ବୁଝିବା ବାବାଙ୍କର ଲାଇଫଷ୍ଟାଇଲ ଆଉ ଭାଇ କେମିତି ରହୁଛନ୍ତି। ଆସନ୍ତୁ, ଆମେ ପଚାରି ବୁଝିବା। ଭାଇଙ୍କ ପରିଚୟ ଆଗେ ପ୍ରଥମେ ଦେବେ। ନମସ୍କାର, ତୁମ ଚ୍ୟାନେଲକୁ ଧନ୍ୟବାଦ। କିନ୍ତୁ ମେନ୍ କଥା ହେଲା, ଖଣ୍ଡଗିରି ବାରବୂଜାରେ ମୁଁ 365 ଦିନ ରୁହେ ମନ୍ଦିରରେ। ବାରବୂଜା ମନ୍ଦିରରେ ଯେତେ ସାଧୁ ଆସନ୍ତି, ସବୁ ସାଧୁ ମୁଁ ଏଇ ଯଦି ଆପଣ ଏଇ ମିଡ଼ିଆରେ ସେ ଦେଖିବେ, ଯେଉଁ ଯେକୌଣସି ସାଧୁ, ସମସ୍ତେ ଜାଣିପାରିବେ ଯେ ମୁଁ କିଏ। ମୋ ନାଁ ପରିଚୟ ଦେବାକୁ ପଡ଼ିବନି। ପ୍ରତ୍ୟେକ ସାଧୁ ସମସ୍ତେ ଜାଣିଛନ୍ତି ଯେ ଏଇ ପୁଅଟି କିଏ, ବାରବୂଜାରେ ଯେହେତୁ ମୁଁ ରହୁଛି। କିନ୍ତୁ ମାଘ ସପ୍ତମୀ କୁମ୍ଭ ମେଳା ଯେତେବେଳେ ଆରମ୍ଭ ହୁଏ ଏଠି ଖଣ୍ଡଗିରିରେ, ଖଣ୍ଡଗିରି ମାଘ ସପ୍ତମୀ ମେଳା ଯେଉଁ ଆରମ୍ଭ ହୁଏ, ବାରବୂଜାଙ୍କର ମେଳା ଆରମ୍ଭ ହୁଏ। ଯିଏ ବାର, ଆପଣ ଓଡ଼ିଶାରେ ଦେଖିଥିବେ, ଦୁଇ ପାର୍ଶ୍ୱରେ ଦୁଇଟା ମା କେବେ କେଉଁ ମନ୍ଦିରରେ ଦେଖିନଥିବେ। ଖଣ୍ଡଗିରିରେ ବାରବୂଜା ଆଉ ଦକ୍ଷିଣକାଳୀ ଯେଉଁ ମା ଅଛନ୍ତି, ଦୁଇ ପାର୍ଶ୍ୱରେ ଦୁଇଟି ମା ଅଛନ୍ତି। ତ ତାର ନାମ ଯେମିତି ବାର ଭୁଜା, ସେମିତି ଆମର ଗୋଟିଏ ଅଙ୍କ ଅଛି 1200 ବଢ଼େଇ। ଯେଉଁଠି କାମ ନ କରିଥିଲେ, ସେଠି 12 ବର୍ଷର ଜଣେ ବାଳକ କାମ କରିଥିଲା, ମୁଣ୍ଡି ମାରିଥିଲା। ତ ସେଇ 12 ଅଙ୍କ, ସେଥିପାଇଁ 12 ହାତ ଖଣ୍ଡା, ଯାହା ପାଇଁ ଏଠି ଗୁପ୍ତ ରହସ୍ୟରେ 12 ହାତ ଖଣ୍ଡା ଖୋଜା ଚାଲିଛି, ବୁଝିଲେ ତ? ଖଣ୍ଡଗିରିରେ ଏଇ ବର୍ଷ ମୁଁ ଯଦି କହିବି, ଖଣ୍ଡଗିରିରେ ଖଣ୍ଡ କ୍ଷୀରି 70-80 ହଜାର ଲୋକଙ୍କ ପାଇଁ ହେଇଥିଲା। ଆମର ଜଣେ ବାବୁ ସରକାର ବାବା ଅଛନ୍ତି, ସେ ବାବାଙ୍କ ଥ୍ରୋରୁ ମାଧ୍ୟମରୁ 70 ହଜାର ଲୋକଙ୍କୁ ଖଣ୍ଡ କ୍ଷୀରି ଦିଆଯାଇଅଛି, ବୁଝିଲେ ତ? ସେଥିପାଇଁ ଯେତେବେଳେ ଏଇ ଯାତ୍ରାଟି ଆରମ୍ଭ ହୁଏ, ବାବା ପୂର୍ଣ୍ଣ ଆହୁତି ଯାକେ ରୁହନ୍ତି, ଗୋଟେ ଖୁସି ଲାଗେ, ଆନନ୍ଦ ଲାଗେ।